ହାଏ ଫ୍ରେଣ୍ଡସ୍, ମୁଁ ଦିଲୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଫାର୍ମିଂ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ମୋର ନିଜର ବତକ ଫାର୍ମ ଦେଖେଇବି ଆଉ ଏଇ ବତକ ଫାର୍ମ କିପରି ପ୍ରସ୍ତୁତି କରିଛି ଆଉ ଏଥିରେ କେତେ ବତକ ଛାଡ଼ିଛି ଆପଣଙ୍କୁ ପୁରା ଦେଖେଇବି ଆଉ ବତକ କେତେ ଟଙ୍କାରେ ମୁଁ ନେଇଛି, ଏସବୁ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେବେ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲା ସାଙ୍ଗମାନଙ୍କ ସହ ସେୟାର କରି ଗୋଟେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲ୍ ନୂଆ ଆସିଥିଲା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଆଇକନ୍ଟିକୁ ମଧ୍ୟ ବଜାଇ ଦେବେ। ତେବେ ଚାଲନ୍ତୁ ଯିବା ଟପିକ୍ ଉପରକୁ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମୋର ବତକ ଫାର୍ମ ଆଉ ୟାକୁ ମୁଁ ବାଉଁଶରେ କରିଛି ଆଉ ମାର୍କେଟରେ ମିଳୁଥିବା ପ୍ଲାଷ୍ଟିକ୍ ଜାଲରେ କରିଛି। ଆଉ ଏଥିରେ ଦେଖନ୍ତୁ, ବତକ ମଧ୍ୟ ଅଛନ୍ତି ଆଉ ତାଙ୍କର ଡ୍ରିଙ୍କର୍ ଆଉ ତାଙ୍କର ଖାଦ୍ୟ ପାଇଁ ସବୁ ଭିତରେ ଅଛି। ଆପଣଙ୍କୁ ଯାଇକି ଦେଖାଉଛି ପାଖରୁ। ଦେଖନ୍ତୁ, ପୁରା ବାଉଁଶରେ ୟାକୁ କରିଛି ଆଉ ମାଟିରୁ, ଦେଖନ୍ତୁ, ୟାକୁ ମାଟିରୁ 1 ଫୁଟ ଉଚ୍ଚତାରେ ରଖିଛି। କାରଣ କାହିଁକିନା ଏବେ ବର୍ଷା ଦିନ ଆଉ ଏ ବର୍ଷା ଦିନରେ ଏମାନେ ବହୁତ ଅଳିଆ କରନ୍ତି, ତେଣୁକରି ମୁଁ ଏମାନଙ୍କୁ ଟିକେ ଉପରେ ରଖିଛି। କାରଣ କାହିଁକିନା ନହେଲେ ୟାଙ୍କୁ ଥଣ୍ଡା ହେଇଯିବ। ଏମାନଙ୍କୁ ଏବେ ମୁଁ ଏଇ ବ୍ରୁଡ଼ିଂ ପିରିୟଡ଼ରେ ରଖିଥିଲି। ଆଜି ଏମାନଙ୍କୁ ଜଷ୍ଟ ରିଲିଜ୍ କରିଥିଲି, ଯେଉଁଟାକି ପାଣିକୁ ଛାଡ଼ିଥିଲି। ଆଉ ଏମାନଙ୍କୁ ପାଣିରେ ଛାଡ଼ିଥିଲେ, ଦେଖିପାରୁଥିବେ, ଯେଉଁ ପାଣି ଆମର ଏଇଠି ପାଖରେ ପୋଖରୀଟେ କରିଛି, ଯାହାକି ମୋର ଆଗରୁ ଥିଲା। ଆଉ ସେଥିପାଇଁ ମୁଁ ଏଠାରେ ଇଚ୍ଛୁକ କଲି ଯେଉଁ ବତକ ପାଳନ କରିବା ପାଇଁ। ତେଣୁକରି ମୁଁ ବତକ ଅଳ୍ପ ମାତ୍ରାରେ ଆଣିକି ରଖିଛି। କେବଳ 11ଟି ବତକ ଆଣିକି ରଖିଛି। ଏଇ ବତକ ସବୁ ଆପଣଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ, ଏସବୁ ପ୍ଲାଷ୍ଟିକ୍ ଜାଲରେ ମୁଁ ଘେରୁ କରିଛି, ଯେଉଁଥିରେ କି ଆମର ବିଭିନ୍ନ ପଶୁ ପକ୍ଷୀ ଏଠାରେ ପ୍ରବେଶ କରିପାରିବେନି। କୁକୁର ହେଉ ବା ଆମର ବିଲେଇ ହେଉ, ପଶି ପାରିବେନି। ଏସବୁ ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଜାଲର ସହାୟତାରେ ମୁଁ ଏହାକୁ ଚାରିପଟରୁ ଘେରି ଦେଇଛି। ଆଉ ଦେଖିପାରୁଥିବେ, ମୁଁ ରାତି ପାଇଁ ଏଠାରେ ବଲ୍ର ମଧ୍ୟ ବ୍ୟବସ୍ଥା କରିଛି, ଯାହାକି ଲାଇଟ୍ର ବ୍ୟବସ୍ଥା କରିଛି। ଆଉ ଦେଖନ୍ତୁ, ୟାଙ୍କର ଖାଇବା କିଭଳି ଭାବରେ। ଦେଖନ୍ତୁ, ଇଏ ହେଉଛି ଡ୍ରିଙ୍କର୍ ଆଉ ଏଥିରେ ମୁଁ ଖାଇବାକୁ ଦେଉଛି। ଖାଇବାରେ ଏମାନଙ୍କୁ ମୁଁ ବ୍ରଏଲର ଦାନା ଆଉ ଆମର ବଳକା ଭାତ ସବୁ ଦିଏ ଏଥିରେ ଖାଇବାକୁ। ଆଉ ଦେଖନ୍ତୁ, ଫାଇନାଲି ଇଏ ହେଉଛନ୍ତି ମୋର ବତକ ଛୁଆ। ଏମାନଙ୍କର ଆଜି 16 ଦିନ ପୂରିଯାଇଛି ଆଉ ଏମାନେ ହେଉଛନ୍ତି ଇଣ୍ଡିଆନ୍ ରନର ପ୍ରଜାତିର ବତକ ଛୁଆ। ଆଉ ଏମାନଙ୍କୁ ମୁଁ 7 ଦିନ ପୂରିଥିବା ଚିଆଁ ସବୁ ଆଣିକି ରଖିଥିଲି। ଆଉ ଏ ଚିଆଁ ସବୁ ମୋତେ ପଡ଼ିଥିଲେ ଗୋଟେ ପିସ୍ର ଦାମ 60 ଟଙ୍କା। ଆଉ ମୁଁ ୟାକୁ ଏଇ ଲୋକାଲ୍ ମାର୍କେଟରେ, ଆମର ଏଇଠାରେ ଆସିଥିବା ଲୋକାଲ୍ ମାର୍କେଟରୁ ମୁଁ ନେଇଛି। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ କହୁଛି ଏମାନଙ୍କର ଯତ୍ନ କିପରି ନେଇଛି। ତ ସାଙ୍ଗମାନେ, ଏମାନଙ୍କୁ ବ୍ରୁଡ଼ିଂ ପିରିୟଡ଼ରେ ମୁଁ ଏମାନଙ୍କୁ 21ରୁ 22 ଦିନ ରଖିଥିଲି, ଯାହାକି ଆଜି ଏମାନଙ୍କର 22ରୁ 23 ଦିନ ହେଇଯାଇଛି। ତ ଏଇ ବିଷୟରେ ମୁଁ ଏମାନଙ୍କୁ ଆଜି ପାଣିକୁ ଛାଡ଼ିଥିଲି। ଆଉ ପାଣିରେ ଛାଡ଼ିଲା ପରେ ଦେଖିପାରୁଥିବେ, ତାଙ୍କର ସବୁ ଫ୍ରେଶ୍ କିଭଳି ଭାବରେ ଅଛନ୍ତି। ଇଏ ତ ହେଉଛନ୍ତି ପାଣିର ଜିନିଷ, ତେଣୁକରି ଏମାନଙ୍କୁ ନିହାତି ପାଣିରେ ଟିକେ ନା ଟିକେ ଛାଡ଼ିବାକୁ ପଡ଼େ। ତ ଏମାନଙ୍କୁ 20 ଦିନ ଭିତରେ ମୁଁ ଟୋଟାଲି ଏମାନଙ୍କୁ ପାଣିରେ ଛାଡ଼ିନଥିଲି ଆଉ ଆଜି ଛାଡ଼ିଥିଲି। ଆପଣଙ୍କୁ ଦେଖେଇ ଦେଉଛି କିଭଳି ଭାବରେ ପାଣିରେ ମାନେ ସର୍ଭାଇଭ୍ କରୁଥିଲେ ଆଉ ପହଁରୁଥିଲେ। ତ ଦେଖିପାରୁଥିବେ, ଏମାନେ କିଭଳି ଭାବରେ ପାଣିରେ ପହଁରୁଛନ୍ତି ଆଉ ଗାଧଉଛନ୍ତି, କିଭଳି ଭାବରେ ଖାଇବା ପାଇଁ ବି ଏପଟେ ସେପଟେ ହେଉଛନ୍ତି। ତ ସାଙ୍ଗମାନେ, ଗୋଟେ କଥା ଏଥିରେ ଧ୍ୟାନ ଦେବେ ଯେ ଏମାନଙ୍କୁ ଟିକେ ଟେମ୍ପରେଚର୍ ଥିବା ସମୟରେ ହିଁ ଏମାନଙ୍କୁ ଛାଡ଼ିବେ, ନହେଲେ ଏମାନଙ୍କୁ ଶୀତରେ ୟାଙ୍କର ମୋର୍ଟାଲିଟି ହେଇପାରେ। ତ ଖରା ଥିଲେ ମଧ୍ୟ ଆକୁ ଅଧିକ ଖରାରେ ନ ପାଣିରେ ଛାଡ଼ିଲେ ମଧ୍ୟ ଏମାନଙ୍କର ମୋର୍ଟାଲିଟି ହେଇଥାଏ। ତେଣୁକରି ଏମାନଙ୍କୁ ଅଧିକ ଟେମ୍ପରେଚର୍ ଥିଲେ ଟିକେ ଟିକେ ପାଣିରେ ଛାଡ଼ନ୍ତୁ। ଆଉ ମୁଁ ଯେଭଳି ଭାବରେ ଦେଖିପାରୁଥିବେ, ମୁଁ ଛାଡ଼ିଛି ପାଣିରେ ଟିକେ ଟିକେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ବତକର ୱେଟ୍ ମଧ୍ୟ ଆପଣଙ୍କୁ କହିବି। ସେତେବେଳେ ଯାଇ ବିଦାୟ ନେଉଛି। ଏଇ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ଯାଇ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଆଇକନ୍ଟିକୁ ମଧ୍ୟ ବଜାଇ ଦେଇଥିବେ। ତ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇବେ ସର୍ବପ୍ରଥମେ। ସେତେବେଳେ ଯାଇ ବିଦାୟ ନେଉଛି। ଜୟ ଜଗନ୍ନାଥ।